ॐ सर्वरूपमयि देवि सर्वं देवीमयं जगत् अतोऽहं विश्वरूपं तं नमामि परमेश्वरी। दर्शकमानंकु अनेक अनेक शुभेच्छा। आज 20/7/2020 सोमवार कर्कट पांच दिन आज चितालागी अमावास्या पूरपल्ली रे चितौ अमावास्या नामरे परिचित। पुनर्वसु नक्षत्र चंद्रमा मिथुन राशि रे हर्षण जोग नागकरण। मिथुन राशि व्यक्ति विशेषक पई घात बार, कन्या राशि व्यक्ति विशेषक पई घात चंद्रमा। आसंतु जानिबा आज दिवस गोचरीय चंद्रमा मेषादि द्वादश राशि उपरे राशि। मेष राशि, मेष राशि व्यक्ति विशेष आज दिवस आपण अक्लांत परिश्रम कर सारिबा परे आपनकु सफलता मिल न पारे। दूर स्थान को यात्रा दिरे आपनकु कष्ट उठेबाकु पड़ी पारे। सान भाई अधस्तनद कर्मचारी सहित मनमालीनता होई पारे। उपचार स्वरूप मेष राशि व्यक्ति विशेष आज दिवस भगवान श्री सदाशिव को क्षीर लागी करि दैनचर्या करंतु। आज दिवस आपनक पई मंगलमय। वृषभ राशि, वृषभ राशि व्यक्ति विशेष आज दिवस युक्ति तर्क करंतु नाही। अर्थ विनियोग करिबा समय रे क्षतिर दिगटी को भल भाव अनुध्यान करी अर्थ विनियोग करंतु। खाद्यपेय रे आज आपणकर संतुलन बिगड़ी जाय पारे। कुटुंबरे सामान्यतम उत्तेजना रहीपे। उपचार स्वरूप वृषभ राशि व्यक्ति विशेष आज दिवस भगवान श्री सदाशिव को आखु रस लागी करी दैनचर्या करंतु। आज दिवस आपण मंगलमय हे। मिथुन राशि, मिथुन राशि व्यक्ति विशेष आज दिवस आपणकर बुद्धिमत्ता बल रे आपण प्रतिकूल परिवेश को अनुकूल रे परिणत करि पारंति। आज दिवस आपणक भितरे थिबा प्रतिभा को अन्य माने चिन्हि पारंती। आलोचना आदि आपण भाग नहीं पारंती। दूर स्थान को यात्रा करिवार योजना प्रस्तुत करि पारंती। उपचार स्वरूप मिथुन राशि व्यक्ति विशेष आज दिवस भगवान श्री सदाशिव को दुब बेलपत्र लागी करी दैनचर्या करंतु। आज दिवस आपणक मंगलमय। कर्कट राशि, कर्कट राशि व्यक्ति विशेष आज दिवस आपणकर द्रव्य चोरी होईपारे। आज दिवस माली मकदमा क्षेत्र में आपण को कष्ट उठेबा को पड़ीपे आपण पराजित होईपारंती। उपचार स्वरूप कर्कट राशि व्यक्ति विशेष आज दिवस दही सहित राशि भगवान श्री सदाशिव को लागी करी दैनचर्या करंतु। आज दिवस आपण मंगलमय। सिंह राशि, सिंह राशि व्यक्ति विशेष आज दिवस कर्म क्षेत्र में आपणकर प्रभुत्व वृद्धि होईपे। दूर स्थान को यात्रा करिवार सुजोग आपणक प्राप्ति होईपे। आपणकर अधस्तनंद कर्मचारी प्रति आपणकर स्नेह भाव पोषण भाव वृद्धि होईपे। उपचार स्वरूप सिंह राशि व्यक्ति विशेष भगवान श्री सदाशिव को पंचामृत लागी करंतु, पुष्पमाल्य लागी करी दैनचर्या करंतु। आज दिवस आपणक मंगलमय। कन्या राशि, कन्या राशि व्यक्ति विशेष आज दिवस आपणकर कर्म निपुणता आपणक उपरिस्थ कर्मचारी आखि को बा दृष्टि को आसीपे। यहाद्वारा आपणकर कर्म क्षेत्र व्यापक करिवार योजनाटी प्रस्तुत होवार संवाद आपणक मिलिपे। पितृमानंक सहित आज आपण अधिक समय बिताई पारंती। दूर स्थान को यात्रा दिरे आपण को शुभ फल प्राप्ति होईपे। उपचार स्वरूप भगवान श्री सदाशिव को आज दिवस क्षीर बेलपत्र दुब लागी करी दैनचर्या करंतु। आज दिवस आपण मंगलमय। तुला राशि, तुला राशि व्यक्ति विशेष आज दिवस पर उपकार करिबाकु जाई आपण हैरान रे पड़ी पारंती। सामाजिक क्षेत्र में आपण को असम्मानित होबाकु पड़ी पारे। आज दिवस धार्मिक व्यक्ति विशेषक सहित आपणकर साक्षात आलोचना होईपे। उपचार स्वरूप भगवान श्री सदाशिव को खंड लागी करी दैनचर्या करंतु। आज दिवस आपण मंगलमय।
ଇଏ ତ ଥିଲା ମେଷ ରାଶି ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ରାଶିଫଳ। ଆସନ୍ତୁ ଜାଣିବା ଆଜି ଦିବସରେ ସୁଖ ଶାନ୍ତି ସମୃଦ୍ଧି ପାଇଁ ଘରୋଇ ସହଜ ଉପାୟ। ଆମମାନଙ୍କର ଦୈନଚର୍ଯ୍ୟାରେ ଆମେ ବହୁତ ଗୁଡ଼ିଏ ଅଜ୍ଞାତରେ ଭୁଲ କରିବସନ୍ତି, ଯାହାଦ୍ୱାରା ଆମେ ପ୍ରତ୍ୟେକ ଧାର୍ମିକ କାର୍ଯ୍ୟକ୍ରମ ଉଚିତ ନ୍ୟାୟସଙ୍ଗତ କାର୍ଯ୍ୟ କଲେ ବି ମଧ୍ୟ ଆମକୁ ଶୁଭଫଳ ପ୍ରାପ୍ତି ହୋଇନଥାଏ। ଯେମିତି ଆମେମାନେ ମୂତ୍ର ବିସର୍ଜନ, ମୂତ୍ରାଦି ବିସର୍ଜନ ଯେକୌଣସି ଦିଗକୁ ମୁଖ କରି ଆମେମାନେ କରନ୍ତି, ଏହାଦ୍ୱାରା ଆମର ପୁଣ୍ୟଫଳ ନାଶ ହୋଇପାରେ, ଯାହା ଆମ ଅଜ୍ଞାତରେ ଘଟିଥାଏ। ଆଜି ଦିବସରେ ସହଜ ଉପାୟଟି ଆପଣମାନେ ପୂର୍ବ ଏବଂ ପଶ୍ଚିମ ଦିଗକୁ ମୁଖ କରି ମୂତ୍ରାଦି ବିସର୍ଜନ କରନ୍ତୁ ନାହିଁ। ଏହା କଲେ ଆପଣଙ୍କୁ ରୋଗରୁ ରକ୍ଷା ସହିତ ଆପଣ କରୁଥିବା କର୍ମର ସୁଫଳ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଆସନ୍ତୁ ଜାଣିବା ବିଗତ ଦିନରେ ଆମେ ଆଲୋଚନା କରୁଥିବା ସୁଖ ସମ୍ବନ୍ଧିତ ଜ୍ୟୋତିଷୀୟ ବିଚାର ଉପରେ। ଶାରୀରିକ ସୁଖ, ମାନସିକ ସୁଖ, ପାରିବାରିକ ସୁଖ, ସାମାଜିକ ସୁଖ, ଶାରୀରିକ ସୁଖ ଯାହା ଆମକୁ ଆବଶ୍ୟକତା ଅଛି ଆମକୁ ପ୍ରାପ୍ତି ହେଉନାହିଁ ବା ଜନ୍ମ ସମୟରୁ ଆମେ ଅପୂର୍ଣ୍ଣ ହୋଇ ଜନ୍ମ ନେଇଛନ୍ତି, ପୂର୍ଣ୍ଣ ବିକଶିତ ନହୋଇ। ମାନସିକ ସ୍ତରରେ ଆମେ ଭୌତିକ ସୁଖକୁ ଉପଲବ୍ଧି ବା ଅନୁଭବ କରନ୍ତି। ମାନସିକ ଶକ୍ତି ଜ୍ୟୋତିଷରେ ଚନ୍ଦ୍ରମାଙ୍କ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଜ୍ୟୋତିଷ ଶାସ୍ତ୍ର ଏହି କ୍ଷେତ୍ରକୁ ବ୍ୟାପକ ଭାବରେ ବର୍ଣ୍ଣନା କରିଛନ୍ତି। ରବି, ଚନ୍ଦ୍ର, ପୃଥିବୀ ଇଏ ତିନୋଟି ଗ୍ରହ, ଏମାନେ ଆମ ଜୀବନର ଦୈନଚର୍ଯ୍ୟା ଭୌତିକ ସୁଖ ସମ୍ପଦା, ଅଭୌତିକ ସୁଖ ସମ୍ପଦା, ପରାଭୌତିକ ସୁଖ ସମ୍ପଦା ବା ପ୍ରାପ୍ତି, ପରାଲୌକିକ ପ୍ରାପ୍ତି, ଏଇମାନେ ବିଶେଷ ଭାବରେ, ଏହି ଗ୍ରହମାନେ ବିଶେଷ ଭାବରେ ଭୂମିକା ନିର୍ବାହ କରନ୍ତି। ଯଦି ତ କୁଣ୍ଡଳୀରେ ପ୍ରାୟତଃ ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟ ଚନ୍ଦ୍ରମାଙ୍କୁ ଗୁରୁତ୍ୱ ଦିଆଯାଇଛି। ସୂର୍ଯ୍ୟଙ୍କୁ ଜ୍ୟୋତିଷ ଶାସ୍ତ୍ରରେ ପିତା ଆତ୍ମା ରୂପେ ବିବେଚନା କରାଯାଇଛି। ଏହା ବି ସତ୍ୟ, ଆମେ ବାସ୍ତବ କ୍ଷେତ୍ରରେ ସୂର୍ଯ୍ୟ ଆମକୁ ପାଳନ କରୁଥିବାରୁ ଆମେ ପ୍ରତ୍ୟେକକୁ, ମଣିଷ ସମାଜ, ପ୍ରାଣୀ ଜଗତ, ଆମେ ସମସ୍ତେ କେବଳ ସୂର୍ଯ୍ୟଙ୍କ ଦ୍ୱାରା ହିଁ ପରିଚାଳିତ। ସୂର୍ଯ୍ୟ ହିଁ ଆମର ମୂଳ, ସୂର୍ଯ୍ୟଙ୍କ ବିନା ପୃଥିବୀରେ ସ୍ଥିତି ନାହିଁ, ଚନ୍ଦ୍ରମାଙ୍କର ସ୍ଥିତି ନାହିଁ। ଶାରୀରିକ ସୁଖ ସମ୍ପଦା ଲଗ୍ନ ଉପରେ ଜ୍ୟୋତିଷ ଶାସ୍ତ୍ର ଗୁରୁତ୍ୱ ଦେଇଛନ୍ତି। ଏହି ଲଗ୍ନ ଯାହା ଜନ୍ମ ସମୟକୁ ବା ମୁହୂର୍ତ୍ତ ଶାସ୍ତ୍ରରେ କାର୍ଯ୍ୟର ଆରମ୍ଭ ସମୟକୁ ସୂର୍ଯ୍ୟଙ୍କର ଉଦୟ ବେଳା, ଏହା ସୂକ୍ଷ୍ମ ସୂର୍ଯ୍ୟ ରୂପେ ଜ୍ୟୋତିଷ ଶାସ୍ତ୍ରରେ ବିବେଚିତ। ଶାରୀରିକ ସ୍ତରରେ ଆମେମାନେ ବିକଶିତ, ଇଏ ବିକଶିତରେ ଶରୀରରେ ଆମେ ନିଜେ ଅନୁଭବ କରନ୍ତି। ଆମମାନଙ୍କର କହିବା ବାଣୀ, ଦେଖିବାର ଯେଉଁ ଶକ୍ତି, ଶୁଣିବାର ଯେଉଁ ଶକ୍ତି, ଇଏ ବି ଶାରୀରିକ ସ୍ତରରେ ଆମମାନଙ୍କୁ ସୁଖ ବି ଅନୁଭବ କରାଏ। ରବି ଯଦି ଚ ଆତ୍ମାର ମୂଳ ଶକ୍ତିର କେନ୍ଦ୍ର, ତାଙ୍କ ସହିତ ଚନ୍ଦ୍ରମାଙ୍କର ଅବସ୍ଥିତିକୁ ବି ବିଚାରକୁ ଏ କ୍ଷେତ୍ରରେ ନିଆଯାଇଛି। କାହିଁକି ମାନସିକ ସ୍ତରରେ ଆମେ ସୁଖକୁ ଅନୁଭବ କରନ୍ତି, ଦୁଃଖକୁ ଅନୁଭବ କରନ୍ତି। ଲଗ୍ନ କୁଣ୍ଡଳୀରେ ସୂକ୍ଷ୍ମ ସୂର୍ଯ୍ୟକୁ ବିଶେଷ ଭାବେ ଗୁରୁତ୍ୱ ଇଏ ମୂଳ, କିନ୍ତୁ ଦ୍ୱିତୀୟ ଭାବଟି ଆମ କହିବା ଶୈଳୀ, କହିବା ଶୈଳୀ ବା କହିବାର ସୁଖ। ମୁଁ ଆପଣଙ୍କୁ କହୁଛି ମୋ କହିବାର ଶୈଳୀ ଦ୍ୱାରା ଆପଣ ମୋ କଥାରେ ବଶବର୍ତ୍ତୀ ହେଉଛନ୍ତି,
ଏହା ମୋତେ ବି ଆତ୍ମସନ୍ତୋଷ ଦେଇପାରେ। ଏହି ଦ୍ୱିତୀୟ ଭାବଟି ଶାରୀରିକ ସ୍ତରରେ ଆମେ ଦେଖିଲେ ତୁଣ୍ଡକୁ ବୁଝାଏ, ଖାଦ୍ୟପେୟକୁ ବି ମଧ୍ୟ ବୁଝାଏ, କାରଣ ଆମେ ଏହି ତୁଣ୍ଡ ମାଧ୍ୟମରେ ଖାଦ୍ୟକୁ ଗ୍ରହଣ କରନ୍ତି, ଖାଦ୍ୟର ସୁସ୍ୱାଦକୁ ଆମେ ଅନୁଭବ ବି କରନ୍ତି। ବିଚାର ଆସି ବ୍ୟକ୍ତି ବିଶେଷ ଆଜି ଦିବସରେ ଆପଣଙ୍କର ମାନସିକ ଭାରସାମ୍ୟ ଆପଣ ହରାଇ ପାରନ୍ତି, ଛୋଟ ଛୋଟ କଥାକୁ କେନ୍ଦ୍ର କରି ଆପଣ ବଡ଼ ବଡ଼ର ରୂପ ଦେଇପାରନ୍ତି, ଅଯଥା ସନ୍ଦେହ ଅନ୍ୟ ପ୍ରତି କରନ୍ତୁ ନାହିଁ। ଆଜି ଦିବସଟି ଆପଣଙ୍କ ପାଇଁ ପ୍ରତିକୂଳ ଦିବସ, ଉପଚାର ସ୍ୱରୂପ ବିଚାର ଆସି ବ୍ୟକ୍ତି ବିଶେଷ ଭଗବାନ ଶ୍ରୀ ସଦାଶିବଙ୍କୁ ଆପଣ ଜଳ ଲାଗି କରି ଦୈନଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ପୂର୍ବରୁ ଲାଗି ରହିଥିବା କନ୍ଦଳକୁ ଆପଣ ଆପୋଷ ସମାଧାନ କରିପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିବାରେ ଆପଣଙ୍କର ବିଳମ୍ବ ହୋଇପାରେ, ଅର୍ଥନୈତିକ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହୋଇପାରେ, କୃଷି କ୍ଷେତ୍ରରେ ଆପଣ ନୂତନ ଯୋଜନା ପ୍ରସ୍ତୁତ କରାଇପାରନ୍ତି। ଉପଚାର ସ୍ୱରୂପ ଧନୁରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଭଗବାନ ଶ୍ରୀ ସଦାଶିବଙ୍କୁ ପୁଷ୍ପମାଲ୍ୟ, ବେଲପତ୍ର, ଘିଅ ଦୀପଟିଏ ଦେଇ ଦୈନଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଦାମ୍ପତ୍ୟ କ୍ଷେତ୍ରରେ ଉତ୍ତେଜନା ବୃଦ୍ଧି ପାଇପାରେ, ସାମାନ୍ୟ କଥାକୁ କେନ୍ଦ୍ର କରି ଆପଣ ଉତ୍ତେଜିତ ହୋଇପାରନ୍ତି। ଆଜି ଦିବସରେ ବ୍ୟବସାୟିକ କ୍ଷେତ୍ର କ୍ଷତି ସହିବାକୁ ପଡ଼ିପାରେ, ଦୂରସ୍ଥାନକୁ ଯାତ୍ରା ଆଦିରେ ଆପଣଙ୍କୁ କଷ୍ଟ ଉଠାଇବାକୁ ପଡ଼ିପାରେ। ଉପଚାର ସ୍ୱରୂପ ମକର ରାଶି ବ୍ୟକ୍ତି ବିଶେଷ ଭଗବାନ ଶ୍ରୀ ସଦାଶିବଙ୍କୁ ଜଳ ଲାଗି କରି ଦୈନଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କୁମ୍ଭରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଋତୁଜନିତ ରୋଗରେ ଆପଣ ପୀଡ଼ା ଅନୁଭବ କରିପାରନ୍ତି, ପୂର୍ବରୁ ଥିବା ରୋଗରେ ଅଧିକ କଷ୍ଟ ହୋଇପାରେ। ଆଜି ଦିବସରେ ଆପଣ ଜପ ତପ ଈଶ୍ୱରୀୟ ମନୋଭାବନାକୁ ପୋଷଣ କରିପାରନ୍ତି। ଉପଚାର ସ୍ୱରୂପ କୁମ୍ଭରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଭଗବାନ ଶ୍ରୀ ସଦାଶିବଙ୍କୁ ଦୁଦୁରା ଫଳ, ଗୟସ ଫୁଲ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତି ବିଶେଷ ତରତର ଭାବେ ନିଷ୍ପତ୍ତି ନିଅନ୍ତୁ ନାହିଁ, ପ୍ରତିପକ୍ଷଙ୍କ ସହିତ ସଂଯମତା ରକ୍ଷା କରି କଥା ବିନିମୟ କରନ୍ତୁ। ଆଜି ଦିବସରେ ବନ୍ଧୁ ବାନ୍ଧବୀ ଆପଣଙ୍କୁ ହତୋତ୍ସାହ କରାଇପାରନ୍ତି। ଆଜି ଦିବସରେ ପରୀକ୍ଷାରେ ଆପଣ ଠିକ୍ କଲେ ମଧ୍ୟ ଆପଣଙ୍କ ମନ ବୁଝି ନପାରେ। ଉପଚାର ସ୍ୱରୂପ ମୀନରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଭଗବାନ ଶ୍ରୀ ସଦାଶିବଙ୍କୁ ରମ୍ଭାଫଳ ସହିତ ଦୀପଟିଏ ଦେଇ ଦୈନଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ। ଇଏ ତ ଥିଲା ଆଜି ଦିବସର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଗୋଚରୀୟ ଚନ୍ଦ୍ରମାଙ୍କର ରାଶିଫଳ। ପ୍ରଣତାନାଂ ପ୍ରସିଦତ୍ୱଂ ଦେବୀ ବିଶ୍ୱାର୍ତି ହାରିଣୀ ତ୍ରୈଲୋକ୍ୟବାସିନା ମିଢ଼େ ଲୋକାନାମ ବରଦା ଭବ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। Thank you.